ରାଧେ କୃଷ୍ଣ। ବନ୍ଧୁମାନେ, ଆପଣଙ୍କ ପାଖରେ ଏମିତି କିଛି ବ୍ୟକ୍ତିତ୍ୱ ଥିବେ, ଯେଉଁମାନଙ୍କୁ ଜାଣିବା ପାଇଁ ଆପଣଙ୍କୁ ଗଭୀର ଚାଷ କରିବାକୁ ପଡ଼ିବ। ତେବେ ଆଜି ସେଭଳି କିଛି ବ୍ୟକ୍ତିତ୍ୱ ଉପରେ କଥା ହେବା, ଯେମିତିକି ସୋସିଓପାଥ। ସୋସିଓପାଥ କ'ଣ ଜାଣନ୍ତି? ସୋସିଓପାଥ ହେଉଛି ଏମିତି ଗୋଟିଏ ଜନ୍ତୁ, ଯେଉଁମାନଙ୍କର ଅନ୍ତରାତ୍ମା, ଯାହାକୁ ଇଂଲିଶରେ କନସାଇନ୍ସ। ସୋସିଓପାଥ ସବୁବେଳେ ଚେଷ୍ଟା କରେ ମିଛ କହିବା ପାଇଁ ଏବଂ ନିଜର ସ୍ୱାର୍ଥ ହାସଲ, ଏମିତିକି ସେ ଅନ୍ୟକୁ ବ୍ୟବହାର କରି ନିଜର ସ୍ୱାର୍ଥ ହାସଲ କରିବା ସହିତ ସବୁବେଳେ ଅନ୍ୟର ପ୍ରେରଣା। ଭାବନ୍ତୁନି ଯେ ସୋସିଓପାଥ ଏସବୁ କରିବା ବେଳେ ନିଜେ ଜାଣିପାରେ। ସବୁ କିଛି ସେ ଜାଣିପାରେ, କିନ୍ତୁ ତାକୁ କୌଣସି ଫରକ ପଡ଼େ, କାରଣ ଭଲ ଖରାପ ଭିତରେ ସେ ପାର୍ଥକ୍ୟ ନ ଦେଖି ନିଜର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ। ସୋସିଓପାଥ ନିଜର ଚରିତ୍ରକୁ ବହୁଦିନ ପର୍ଯ୍ୟନ୍ତ ତାକୁ ବିଶ୍ୱାସ କରୁଥିବା ଲୋକ ପାଖରେ ଲୁଚାଇ ରଖେ। ଏପର୍ଯ୍ୟନ୍ତ ଲୁଚାଏ, ଯେପର୍ଯ୍ୟନ୍ତ କୌଣସି ସମସ୍ୟା ନ ଆସିଛି। ପ୍ରଥମେ ସେ ଭଦ୍ର ଏବଂ ଆକର୍ଷକ ହେବା ପାଇଁ ଅନେକ ଚେଷ୍ଟା କରେ ଏବଂ ସେଇ ଆକର୍ଷକ ବ୍ୟକ୍ତିତ୍ୱ ପାଇଁ ହିଁ ଲୋକମାନେ ତାକୁ ଭଲ ପାଆନ୍ତି, କିନ୍ତୁ ସେ କାହାକୁ ଭଲ ପାଏ। ଆଉ ଯଦି ଥରେ ସମସ୍ୟା ଆସିଗଲା, ଏମିତି କିଛି ବାହାନା ଖୋଜେ ଯେମିତି ସବୁ ଦୋଷ ଅପୋଜିଟ୍। ଏମିତି କିଛି ପ୍ରମାଣିତ କରିବା ପାଇଁ ସେ ଚେଷ୍ଟା କରେ, ଯେମିତି ସାରା ଦୁନିଆ ତାକୁ ଆଉ ସେ ବହୁତ କଷ୍ଟରେ ଅଛି। ସେ ନିଜକୁ ଏମିତି ପ୍ରମାଣ କରେ ଯେ ସତରେ ତାର କୌଣସି ପ୍ରକାର ଦୋଷ ନାହିଁ। ସବୁ ଦୋଷ ଥିଲେ ବି ସେ ସବୁବେଳେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଚେଷ୍ଟା କରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ସୋସିଓପାଥ କେବେ ହେଲେ କାହାକୁ ଭୁଲ ମାଗୁଛି, ଭାବନ୍ତୁନି ଯେ ସେ ତା ନିଜ ଅନ୍ତରର ଭୁଲ ମାଗେ। ସବୁବେଳେ ଅଭିନୟ। ସେ ସମ୍ପର୍କର ନିୟମ ବନ୍ଧୁତ୍ୱ ବହୁତ ପ୍ରିୟ। ସୋସିଓପାଥ ନିଜର ସ୍ୱାର୍ଥ ପାଇଁ ସବୁବେଳେ କାମ କରେ। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋସିଓପାଥର କୌଣସି ବନ୍ଧୁ ନଥାନ୍ତି, ଆଉ ଯଦି ଥାନ୍ତି ଖୁବ୍ କମ୍। ଆଉ ଯେଉଁ ବନ୍ଧୁମାନେ ହିଁ ଥାନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସୋସିଓପାଥ ହୋଇଥିବେ, ନଚେତ୍ ସେମାନଙ୍କର ଆତ୍ମସମ୍ମାନ ବିଲକୁଲ ନଥିବ। ତେବେ ଛୋଟିଆ ଉପଦେଶଟେ, ଯଦି ଆପଣଙ୍କ ନିକଟରେ ଏଭଳି କିଛି ବ୍ୟକ୍ତିତ୍ୱ ଦେଖୁଛନ୍ତି, ତାହେଲେ ତାଙ୍କୁ ନମସ୍କାର ମାରି ଦୌଡ଼ି ପଳାନ୍ତୁ। ରାଧେ।